କୁମ୍ଭମେଳା କିଛି ଭିନ୍ନ, କିଛି ଅଲଗା ପ୍ରକାରର ଅନୁଭୂତି ବହୁତ ସାଧୁ ସନ୍ଥଙ୍କ ମିଳିତ ସମାବେଶରେ ହୋଇଥାଏ। କୁମ୍ଭମେଳା ଯିଏ ପାଖରେ ଦେଖିଛି, ସେ କିଛି ଭିନ୍ନ ଅନୁଭୂତି ନିଶ୍ଚିତ ସାଥିରେ ନେଇକି ଆସିଛି। ଏମିତି ଏକ ସତ୍ୟ କଥା ଉପରେ ଆଧାରିତ କୁମ୍ଭମେଳାର ଏକ ହରର ଷ୍ଟୋରି। ତ ଚାଲନ୍ତୁ ଜାଣିବା ଷ୍ଟୋରିଟି କ'ଣ। ଥରେ 28 ବର୍ଷର ଋତୁରାଜ ତା ବାପା, ମା ଏବଂ ବଡ଼ ଭାଇ ସାଙ୍ଗରେ କୁମ୍ଭମେଳା ବୁଲିବାକୁ ଯାଇଥିଲେ। ସେ ପୁଣି ପ୍ରଥମ ଥର। କୁମ୍ଭମେଳା ବହୁତ ହି ପବିତ୍ର। ସମସ୍ତଙ୍କର ଇଚ୍ଛା ଥାଏ କୁମ୍ଭମେଳାକୁ ଯାଇକି ଭଲସେ ବୁଡ଼ ପକେଇକି ଘରକୁ ଆସିବା ପାଇଁ। ଋତୁରାଜର ଇଚ୍ଛା ନଥିଲେ ବି ସେ ବାଧ୍ୟ ହେଇକି ଗଲା, ଯେହେତୁ ତା ବାପା, ମା, ଭାଇ ତାକୁ ବହୁତ ଫୋର୍ସ କରିଥିଲେ। ତେଣୁକରି ଋତୁରାଜ ପାଇଁ ଏଇଟା ଗୋଟେ ରିଲିଜିୟସ୍ ଟ୍ରିପ୍ ନଥିଲା, ତା ପାଇଁ ଏଇଟା ଗୋଟେ ଆଡ଼ଭେଞ୍ଚର ଟ୍ରିପ୍ ଥିଲା। ଏଠାରେ ଜନସମାଗମ ସହ ସନ୍ଥମାନଙ୍କର ମଧ୍ୟ ବହୁତ ଭିଡ଼ ଥିଲା, ଯେଉଁଟାକି ଋତୁରାଜର ମନକୁ କୌତୂହଳ କରିଥାଏ ଆଉ ବହୁତ ପ୍ରକାର ପ୍ରଶ୍ନ ତା ମନକୁ ଆସୁଥାଏ। ତ ଏମିତି ଭାବରେ ସମସ୍ତେ ଖୁସି ହେଇ ସବୁ ବୁଲି ଦେଖୁଥାନ୍ତି। ବହୁତ ବଡ଼ ବଡ଼ ଷ୍ଟଲ୍ ବି ପଡ଼ିଥିଲା। ଠିକ୍ ସେଇ ସମୟରେ ଋତୁରାଜର ନଜର ଗୋଟେ ଅଲଗା ଦେଖାଯାଉଥିବା ସାଧୁଙ୍କ ଉପରେ ପଡ଼ିଲା। ସାଧୁ ଜଣକ ଗୋଟେ କୋଣରେ ବସିଥିଲେ। ସେ ଆକାଶକୁ ମୁହଁ କରି ବସିଥିଲେ ଏବଂ ଆଖି ଦୁଇଟି ଧଳା ଥିଲା, ଯେମିତି ସତେ ଯେମିତି ଆଖିରେ ଧଳା ରଙ୍ଗ ବୋଳା ହେଇଛି। ଆଉ ତାଙ୍କ ଓଠ କିଛି ଅଜଣା ଶବ୍ଦର ଜାପ କରୁଥାଏ। ଋତୁରାଜ ଏକଦମ ସେ ତାଙ୍କ ପାଖକୁ ପଳେଇଲା। ତାର ଭାଇ କହିଲେ, "ଋତୁରାଜ, କୁଆଡ଼େ ଯାଉଛୁ?" ଋତୁରାଜ କହିଲା, ସେ ସାଧୁ, ପାଖଣ୍ଡି ସାଧୁ ଜଣଙ୍କ ପାଖକୁ ଯାଉଛି। ଦେଖୁନ କେମିତି ବସିଛନ୍ତି। ଏହା କହିକି ସେ ହସିବାକୁ ଲାଗିଲା। କିନ୍ତୁ ତାଙ୍କ ବଡ଼ ଭାଇ କହିଲେ, "ତାଙ୍କୁ ହଇରାଣ କରନି, ସେ ତାଙ୍କ ଭକ୍ତିରେ ଲୀନ ଅଛନ୍ତି।" କିନ୍ତୁ ଋତୁରାଜ କିଛି ନ ଶୁଣି ସେ ସାଧୁଙ୍କ ପାଖକୁ ଚାଲିଗଲା। ସାଧୁଙ୍କୁ କୌତୂହଳ ପୂର୍ବକ ଦେଖିକି ଗୋଟେ ବାଡ଼ି ଆଣିକି ସାଧୁଙ୍କୁ କେଞ୍ଚିବାକୁ ଲାଗିଲା, ଯାହା ଫଳରେ ସାଧୁଙ୍କର ତପସ୍ୟା ଭଙ୍ଗ ହୋଇଗଲା ଏବଂ ସେ ତତ୍କ୍ଷଣାତ୍ ତାଙ୍କୁ ଜୋରରେ ବଡ଼ ଆଖି କରି ଚାହିଁଲେ, ମାନେ ଋତୁରାଜକୁ। ଋତୁରାଜ ମଧ୍ୟ ଚୁପ୍ ହେଇଗଲା। କିନ୍ତୁ ସାଧୁ ଜଣକ କିଛି ସମୟ ଚାହିଁଲା ପରେ ଟିକେ ହସି ଦେଇଥିଲେ ଏବଂ ଋତୁରାଜ ବି ଆଶ୍ଚର୍ଯ୍ୟ ହେଇଗଲା, ସେ ହସୁଛନ୍ତି କାହିଁକି? ସାଧୁ ଜଣକ ତତ୍କ୍ଷଣାତ୍ ସେହି ସମୟରେ ତାଙ୍କ ବେକରେ ପଡ଼ିଥିବା ଗୋଟେ ମାଳିଟେ ଋତୁରାଜକୁ ଦେଲେ। ଋତୁରାଜ ବି ଧରିଦେଲା, କାରଣ ମାଳିଟି ବହୁତ ହି ଆକର୍ଷଣୀୟ ଥିଲା। ତାପରେ ସାଧୁ ଜଣକ ହସ ହସ ମୁହଁରେ ପୁଣି ତାଙ୍କ ସମାଧିରେ ସେ ଲୀନ ହେଇଗଲେ। ଋତୁରାଜ ସେ ମାଳିକୁ ନେଇକି ଘରକୁ ପଳେଇ ଆସିଲା। ସେଦିନ ରାତିର ଘଟଣା। ଘରେ ସେ ଶୋଇଥାଏ। ସେ ମାଳିଟିକୁ ପିନ୍ଧିକି ଘରେ ଶୋଇପଡ଼ିଲା। କିଛି ସମୟ ପରେ ଋତୁରାଜ ଶୋଇଛି କି ନାହିଁ, ତାକୁ ଗୋଟେ ସ୍ୱପ୍ନ ଆସିଲା। ସେ ଦେଖିଲା ସେ ଗୋଟେ ଜଙ୍ଗଲରେ ଫସି ଯାଇଛି। ଜଙ୍ଗଲରେ ସବୁଆଡ଼େ ନିଆଁ ଲାଗିଯାଇଛି। ନିଆଁ ଗୁଡ଼ିକ ବହୁତ ବେଗରେ ଋତୁରାଜ ପାଖକୁ ପଳେଇ ଆସୁଥାନ୍ତି। ଋତୁରାଜ ଡରି ଯାଉଛି, ମୋତେ ଏଇ ନିଆଁ ଜାଳିଦେବ, ପୋଡ଼ିଦେବ, ପାଉଁଶ କରିଦେବ। ବହୁତ ହି ସେ ଡରିଗଲାଣି। କିନ୍ତୁ ତାକୁ କିଏ ବି ସାହାଯ୍ୟ କରିବାକୁ ନଥାନ୍ତି। ସେ ଯେତେ ଚିଲଉଥାଏ, କିଏ ବି ନଥାନ୍ତି। ଋତୁରାଜ ପୁରା ଡରିକି ଗୋଟେ ପଣରେ ଥରିବାକୁ ଲାଗିଲାଣି। କିନ୍ତୁ କ'ଣ ହୁଏ? ହଠାତ୍ ସେ ଦେଖେ ତା ପଛରେ କିଏ ଗୋଟେ ଠିଆ ହେଇଛି। ଗୋଟେ କଳା ଏବଂ ଲାଲି ଆଖି ଥିବା ଗୋଟେ ଛାଇ। ଗୋଟେ ଛାଇଟେ ସବୁବେଳେ ତା ପାଖାପାଖି ରହୁଥାଏ। ସେ ଛାଇ ତାକୁ ଡାକିଲା, "ଋତୁରାଜ, ଋତୁରାଜ!" ସେ କଳା ଛାଇ ହଠାତ୍ କିନା ଆସିକି ଋତୁରାଜ ପାଖରେ ପହଞ୍ଚିଗଲା ଆଉ ଋତୁରାଜ ଦେହରେ ହଠାତ୍ କିନା ପଶିଗଲା। ତ ସେଇ ସମୟରେ ଋତୁରାଜ ପୁରା ଚିଲ୍ଲେଇକି ଉଠିଲା। ଋତୁରାଜ ପୁରା ଡରରେ ଥରୁଥାଏ। କ'ଣ କରିବ? ଦେଖିଲା ସେ ମାଳିଟି ବି ନିଆଁ ଭଳିଆ ଚମକୁଛି, କିଛି ତାତି ଯାଉଛି, କିଛି ଅଲଗା ପ୍ରକାରର କିରଣ ଦେଉଛି ଆଉ କିଛି ଚିକ୍ ଚିକ୍ ଦେଖାଯାଉଛି। ତୁରନ୍ତ ସେ ଡରି ଯାଇକି ମାଳିଟିକୁ ବାହାର କରିଦେଇକି ତାକୁ ଫୋପାଡ଼ି ଦେଲା। ତାପରେ ଋତୁରାଜ ଫୋପାଡ଼ି ସାରିଲା ପରେ ସେ ତାର ଚୁପଚାପ ଶୋଇପଡ଼ିଲା। କିନ୍ତୁ ଇଏ କ'ଣ? ହଠାତ୍ ଦିନ କିଛିଟା ପରେ ତାଙ୍କ ଘରରେ ଏକ ଶୋଚନୀୟ ପରିସ୍ଥିତି ସୃଷ୍ଟି ହେଇଗଲା। ତାଙ୍କ ଘର ଫ୍ୟାକ୍ଟ୍ରି, ତାଙ୍କ ବାପାଙ୍କ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା। ନିଆଁ ଲାଗିକି ସବୁ କିଛି ଜଳିପୋଡ଼ି ପାଉଁଶ ହେଇଗଲା। ତା ଭାଇର ଚାକିରି ବି ପଳେଇଲା। ମା ପୁରା ବିମାର ରହିଲେ, ତାଙ୍କ ଦେହ ଅସୁସ୍ଥ ରହିଲା। ଋତୁରାଜର ବି କାମ ଧନ୍ଦା, ପାଠ ପଢ଼ା କିଛି ବି ଭଲ ଚାଲୁନଥାଏ। କିନ୍ତୁ ଥରେ ଦେଖିଲା ସେ ଆଲମାରିରେ ପୁଣି ସେ ମାଳିଟି ପଡ଼ିଛି। ତତ୍କ୍ଷଣାତ୍ ଯାଇକି ସେ ତା ମାଆକୁ ପଚାରିଲା, "ମା, ମୋ ଆଲମାରିରେ ଏ ମାଳିଟା କିଏ ରଖିଛି?" ତା ମା କହିଲା, "ମୁଁ ଘର ସଫା କରୁ କରୁ ଏଇ ମାଳିଟା ପାଇଥିଲି। ତୋ ରୁମ୍ରେ ଥିବାରୁ ମୁଁ ତୋର ଆଲମାରିରେ ରଖିଦେଇଥିଲି।" ଋତୁରାଜ ବୁଝିଗଲା, ଏ ସବୁର କାରଣ ହେଉଛି ଏହି ମାଳି। ତୁରନ୍ତ ସେ ମାଳିକୁ ନେଇକି ବାହାରକୁ ଚାଲିଲା। ବାହାରକୁ ଯାଇକି ଗୋଟେ ଜାଗାରେ, ଅସନା ଜାଗାରେ ମାଳିଟିକୁ ଗୋଟେ ଡଷ୍ଟବିନରେ ଫୋପାଡ଼ି ଦେଇ ଆସିଲା। କିନ୍ତୁ ତଥାପି ଋତୁରାଜର ସମସ୍ୟାର ଅନ୍ତ ଘଟି ନଥାଏ। ଋତୁରାଜକୁ ସବୁବେଳେ ଲାଗୁଥାଏ ତା ପଛରେ କିଏ ଗୋଟେ ଠିଆ ହେଇଛି, ତା ପାଖାପାଖି କିଏ ଗୋଟେ ଠିଆ ହେଇଛି। ତାର ଦିନ ତମାମ ସବୁବେଳେ ସେ ଚିନ୍ତାରେ ରହୁଥାଏ। ତା ଦେହ ଦୁର୍ବଳ ହେବାରେ ଲାଗିଥାଏ। ତା ମନ, ତା ମସ୍ତିଷ୍କ କିଛି କାମ କରେନି। ସବୁବେଳେ ସେ ଗୋଟେ ଡରରେ ରହିଥାଏ। ତାଙ୍କ ଘରେ ଶାନ୍ତି କ'ଣ, ଖାଇବା କ'ଣ, ସମସ୍ତେ ଭୁଲି ଯାଇଥିଲେ। ମ୍ୟାକ୍ସିମମ୍ ସମୟ ଋତୁରାଜକୁ ଖାଲି ସେଇ ଛାଇଟା ହିଁ ଦେଖାଯାଏ। ସେ ଛାଇ ବାରମ୍ବାର କହୁଥାଏ, ସଙ୍ଗମ ଚାଲ, ସଙ୍ଗମ ଚାଲ। ଋତୁରାଜ ବି ପୁରା ଆଶ୍ଚର୍ଯ୍ୟ ହେଇଗଲା। ସବୁବେଳେ ସଙ୍ଗମ ସ୍ଥଳ କ'ଣ କହୁଛି? ଦୌଡ଼ି ଯାଇକି ତା ଭାଇକୁ କହିଲା ସବୁ କଥା। ତା ଭାଇକୁ କହିଲା ପରେ ତା ଭାଇ ଋତୁରାଜର କଥା ବିଶ୍ୱାସ କଲାନି। ଶେଷରେ ଋତୁରାଜ କହିଲା, ନା, ଏଥର ମୁଁ ଗୋଟେ ନିଶ୍ଚିତ କିଛି କରିବି। ମୁଁ ପୁଣି ଯିବି ସେଇ ସଙ୍ଗମ ସ୍ଥଳ, ଯେଉଁଠି ଏ ସବୁର ସୃଷ୍ଟି ହେଇଥିଲା, ମୋ ଜୀବନ ଯେଉଁଠି ଛାରଖାର ହେଇଥିଲା। ମୁଁ ପୁଣି ସେ ଜାଗାକୁ ଯିବି। ତ ଋତୁରାଜ ବାହାରିଗଲା ସେଇ ସାଧୁ ଜଣଙ୍କୁ ଭେଟ କରିବା ପାଇଁ। ବସ୍ ଆସିଲା, ବସ୍ରେ ଋତୁରାଜ ବସିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ସେଦିନ ବସ୍ରେ ଏତେ ଲୋକ ନଥିଲେ, ବହୁତ ହି କମ୍ ଲୋକ ଥିଲେ। କିନ୍ତୁ ଋତୁରାଜକୁ ଲାଗୁଥାଏ କି ସତେ ଯେମିତି ସେ କଳା ଛାଇଟି ତା ପାଖରେ ଅଛି, ସେ କିଛି ନା କିଛି କହିବାକୁ ଚାହୁଁଛି। ତା ପରଦିନ ଋତୁରାଜ ଦୌଡ଼ି ଦୌଡ଼ି କୁମ୍ଭମେଳାରେ ଖୋଜିବାକୁ ଲାଗିଲା ସେ ସାଧୁ ଜଣକୁ। ଯେମିତି ସେ ସାଧୁଙ୍କୁ ଦେଖିଲା, ତୁରନ୍ତ ସାଧୁଙ୍କ ଗୋଡ଼ ତଳେ ପଡ଼ି ବହୁତ ହି କାନ୍ଦିବାକୁ ଲାଗିଲା। ସାଧୁ ଜଣକ ତା ଉପରେ ରାଗି କରି କହିଲେ, ତୁ ପୁଣି ଆସିଗଲୁ? ମୂର୍ଖ, ତୁ ଏବେ କ'ଣ ପାଇଁ ଆସିଲୁ? ତୁ ଗୋଟେ ସାଧୁର ଆରାଧନା ଭଙ୍ଗ କରିଛୁ, ତତେ ଶାସ୍ତି ଦରକାର। ଋତୁରାଜ ବହୁତ କାନ୍ଦିଲା। ସେ ତା ଭୁଲ ବୁଝିପାରିଲା। ଜୀବନରେ ଏମିତି କାହାକୁ ହଇରାଣ କରିବନି ବୋଲି ଶପଥ ନେଲା। କିଛି ସମୟ ପରେ ସାଧୁ ଜଣକୁ ଋତୁରାଜ ଉପରେ ଦୟା ଆସିଲା ଏବଂ ସେ କ୍ଷମା କରିଦେଲେ। ସାଧୁ ଜଣକ ଦେଇଥିବା ମାଳି ସେ ଋତୁରାଜଠୁ ପୁଣି ନେଇଗଲେ ଏବଂ ଋତୁରାଜକୁ ବହୁତ ହି ହାଲକା ଲାଗିଲା। ଋତୁରାଜକୁ ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା। ଆଉ ସେ ମାଳିଟି କ'ଣ ହେଲା ଜାଣିଛନ୍ତି? ସେ ସାଧୁ ଜଣକ ନିଜ ବେକରେ ପକାଇଦେଲେ। ସେ ଯେମିତି ପକାଇ ଦେଇଛନ୍ତି, ଋତୁରାଜ ଦେଖିଲା ସେଇ କଳା ଛାଇ ସାଧୁଙ୍କ ପଛପଟେ ଠିଆ ହେଇକି ସାଧୁଙ୍କ ଦେହରେ ମିଶିଗଲା। ତ ସେ ସବୁ କିଛି ବୁଝିପାରିଲା। ଶେଷରେ ସଙ୍ଗମ ସ୍ଥଳକୁ ଗଲା। ସେଇଠି ପୁଣି ବହୁତ ବିଶ୍ୱାସର ସହିତ ସ୍ନାନ କଲା ଆଉ ଶପଥ ନେଲା, କାହାକୁ ବି ଜୀବନରେ କେବେ ଅଟ୍ଟହାସ୍ୟ କରିବନି। ଏସବୁ କଥା ସେ ଯାଇକି ତାଙ୍କ ଘରେ କହିଲା। କିଛି ଦିନ ପରେ ତାଙ୍କର ଘରର ପରିସ୍ଥିତି ପୁରା ସୁଧୁରିଗଲା ଆଉ ସମସ୍ତେ ଖୁସିରେ ରହିଲେ। ଆଶା କରୁଛି ଗପ ହେଲେ ବି ସତ, ଏହି ସତ କାହାଣୀଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ହଁ, ଆପଣମାନେ କୁମ୍ଭମେଳା ଯାଇଥିଲେ କି? କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣଙ୍କୁ ଗୋଟେ ଅନୁରୋଧ, ମୋର ଏହି ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ କିଛି ନୂଆ ନୂଆ ଷ୍ଟୋରି ଆପଣମାନଙ୍କ ସାମ୍ନାକୁ ଆଣିବି, ପୁରା ରିଏଲ୍ ଷ୍ଟୋରି। ଆଉ ହଁ, ଯଦି ଆପଣମାନେ କୁମ୍ଭମେଳା ଯାଇଥିଲେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ରହିଲି, ନମସ୍କାର।